हेलो फ्रेंड नमस्कार मु प्रभाकर आपण देखुचंती ओडिया शक्ति टीवी आज होउची 2/4/2020 सकाळर सबु किछि गुरुत्वपूर्ण लेटेस्ट न्यूज अपडेट देखि पारिबे कारण वर्तमान राज्य ठु आरंभ करी विश्व रे कोरोना भाइरस संख्या केते बढ़िला संपूर्ण भाबे राजनीति आरंभ करी सबु किछि गुरुत्वपूर्ण अपडेट देखि पारिबे सेथिबाय वीडियो टी फुल निश्चय देखिबे जदि आपनको भल पाइबा देबा सहित वीडियो गोटे लाइक निश्चय करिबे जदि चैनल को सब्सक्राइब करने दी तळे थिबा लाल कलर बटन टी टच करी चैनल को सब्सक्राइब करी पाखरे बेल बटन टी टच करी ऑल नोटिफिकेशन ओके कर रखे जहाद्वारा सकाळर सबु किछि गुरुत्वपूर्ण लेटेस्ट न्यूज अपडेट देखि पारिबे। आजर प्रथम खबर भारत में द्रुतगति में बढ़ी चली कोरोना आक्रांत संख्या कारण सूचना अनुसार भारत में वर्तमान सुधा 1637 जन कोरोना भाइरस आक्रांत होता बेले 38 जनकर जीवन नहीं सारा कोरोना भाइरस फल 24 घंटा मध्य भारत में 388 जन कोरोना भाइरस आक्रांत होती जहाँफल महाराष्ट्र में सर्वाधिक पर दिल्ली ठू आरंभ कर मध्यप्रदेश में कोरोना भाइरस संख्या द्रुतगति में वृद्धि पड़ी। परवर्ती खबर विश्व रे काया मिलाउची कोरोना भाइरस कारण सूचना अनुसार विश्व रे 8,82,000 लोक कोरोना भाइरस रे आक्रांत होता बेले 44,136 लोक कोरोना भाइरस रे मृत्युबरण कर सारे फल सूचना अनुसार अमेरिका रे सर्वाधिक 1,99,531 जन कोरोना भाइरस रे आक्रांत होता बेले 4,081 लोक अमेरिका रे कोरोना भाइरस रे मृत्युबरण कर सारे कारण सूचना अनुसार इटाली रे 1,05,000 लोक कोरोना भाइरस रे आक्रांत होता बेले 12,228 लोक कोरोना भाइरस रे मृत्युबरण कर सारे से हीपरी स्पेन कथा जदि आम देखा स्पेन रे वर्तमान सुधा 102,136 लोक कोरोना भाइरस रे आक्रांत होता बेले 9,000 लोक कोरोना भाइरस रे मृत्युबरण कर सारे जदि चीन कथा आम देखा चीन रे वर्तमान सुधा सूचना अनुसार बहुत शांत परिवेश अछि कारण दिनकु दिन कम मात्रा बा तापमात्रा ह्रास पाइबा पर सेपरी आबे चीन रे मध्य कोरोना आक्रांत संख्या दिनकु दिन कमिबार लागि सूचना अनुसार 81,554 लोक कोरोना भाइरस रे चीन आक्रांत होइदिबा बेले मात्र 3,312 लोक कोरोना भाइरस रे मृत्युबरण करछन्ती। जदि आमे जर्मनी कथा देखिबा ताहेले जर्मनी रे वर्तमान सुधा 72,000 लोक कोरोना भाइरस रे आक्रांत होइदिबा बेले 800 लोक मृत्युबरण करिसारले सेहिपरि आपण तो इंडिया रे कथा जानि पारथिबे कारण वर्तमान भारत रे 1637 लोक कोरोना भाइरस आक्रांत होइदिबा बेले 38 जनकर मृत्युबरण होइसारलानी। जीरो परवर्ती खबर ओडिशा रो द्वितीय कोरोना आक्रांत व्यक्ति सुस्थ हुई घर को फेरिले कारण बहुत बड़ खुशी खबर आसी ओडिशावासी कारण आज ओडिशा रो द्वितीय कोरोना आक्रांत व्यक्ति सुस्थ हुई घर को फेरी जहाँफल राज्य सरकार स्वास्थ्य परिवार कल्याण विभाग पक्षर ट्वीट जरिया जना जाइछि कारण ओडिशा रे वर्तमान सुधा 4 जन कोरोना भाइरस रे आक्रांत होते जहाँफल द्वितीय व्यक्ति कोरोना व्यक्ति सुस्थ हो संपूर्ण घर को फेरी कारण 19 तारीख दिन तांकर रिपोर्ट पॉजिटिव आसला जो ब्रिटेन रु फेरिबा परे भुवनेश्वर जने बासिंदा स्वाब नमूना जहाँ 19 तारीख में पॉजिटिव आसीबा बेले आज द्वितीय व्यक्ति सुस्थ हो घर को फेरी। आज परवर्ती खबर एप्रिल 15 रु आपण करिपारिबे ट्रेन यात्रा कारण सूचना अनुसार रेलवे ठू आरंभ कर एयरलाइन आरंभ कले ऑनलाइन टिकट बुकिंग कारण वर्तमान 21 दिनिया भारत लॉकडाउन फल लोक मधे जो तनाघना सृष्टि होता कारण एप्रिल 15 तारीख ठार संपूर्ण देश में रेलवे सेवा जारी रखा जाइछि कारण सूचना अनुसार ऑनलाइन टिकट बुकिंग आपण करिपारिबे जदि आपण टिकट बुकिंग करने को चाहूँगी ऑनलाइन ताहले आपण कौन करने को आपणक IRCTC आप व्यवहार करी आपण ट्रेन यात्रा करें एप्रिल 15 तारीख ठार भारत में संपूर्ण भाव ट्रेन यात्रा चालू हो बोली सरकार पक्षर अपडेट आसी। आज परवर्ती खबर कोरोना को नहीं गुजब प्रचार करने राष्ट्र दोहरे मनाजीव बोली वर्तमान कठोर अधिक कठोर दंड दिजा बोली सुब्रत बागची सूचना देखते आपड़ जापारे संपूर्ण देश में कोरोना भाइरस तार काया विस्तार कर चलता बेले
ବର୍ତ୍ତମାନ କିଛି ଲୋକ ଗୁଜବ କରିବାରେ ଲାଗିଛି ଯଦି କରୋନା ଭାଇରସକୁ, କାରଣ ବର୍ତ୍ତମାନ ଏପ୍ରିଲ ମାସ ଥିବାରୁ ଏପ୍ରିଲ ଫୁଲ୍ କରିବାକୁ ସରକାର ସମ୍ପୂର୍ଣ୍ଣ ବାରଣ କରିଥିଲେ ମଧ୍ୟ କିଛି ଲୋକ ଟିକ୍ଟକ୍ଠୁ ଆରମ୍ଭ କରି ଫେସବୁକ୍ ଇନଷ୍ଟାଗ୍ରାମରେ ମଧ୍ୟ କିଛି ଭିଡ଼ିଓ ସେୟାର କରୁଛନ୍ତି, ଯାହାଫଳରେ ରାଷ୍ଟ୍ରପତିଠୁ ଆରମ୍ଭ କରି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଯଦି କରୋନା ଭାଇରସରେ ଗୁଜବ ପ୍ରଚାର କରିବେ ତାହେଲେ ଆପଣଙ୍କୁ ରାଷ୍ଟ୍ରଦ୍ରୋହ ମାନବ ସହିତ ବର୍ତ୍ତମାନ ଆପଣଙ୍କୁ କଠୋରରୁ ଅଧିକ କଠୋର ଦଣ୍ଡ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର ବାହାର କରିଦେଲା ଘର ମାଲିକ କଳାହାଣ୍ଡିରୁ ବର୍ତ୍ତମାନ ଏପରି କିଛି ସୂଚନା ଆସିବା ସହିତ ବିଶାଖାପାଟଣାରୁ ଚାଲି ଚାଲି ନବରଙ୍ଗପୁର କଳାହାଣ୍ଡି ଫେରିଲେ 27 ଦାଦନ ଶ୍ରମିକ, କାରଣ ଆପଣ ଜାଣିପାରୁଥିବେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଭାରତ ଲକ୍ଡାଉନ୍ ଥିବା ବେଳେ ଏପରି କିଛି ଅପଡ଼େଟ୍ ଆସିଛି ଯାହା ବିଶାଖାପାଟଣାରୁ 27 ଜଣ ଦାଦନ ଶ୍ରମିକ ଚାଲି ଚାଲି କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଆସିଛନ୍ତି। ଆଜିର ପରବର୍ତ୍ତୀ ଖବର ଆସିଲା ଚାଞ୍ଚଲ୍ୟକର ତଥ୍ୟ, କାରଣ ବିନା ଲକ୍ଷଣରେ ଚାଇନାରେ 1541 ଜଣ ହେଲେ କରୋନା ଭାଇରସରେ ପଜିଟିଭ, କାରଣ ଏପରି କିଛି ସୂଚନା ଆସିଯାଇଛି। କାରଣ ସୂଚନା ଅନୁସାରେ ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଦିନକୁ ଦିନ ସାରା ବିଶ୍ୱକୁ ଗ୍ରାସ କରୁଥିବା ବେଳେ ଏହାର ସୂଚନା ଅନୁସାରେ ବର୍ତ୍ତମାନ ଚୀନ ସରକାରଙ୍କ ଅପଡ଼େଟ୍ ଅନୁସାରେ 1541 ଜଣଙ୍କର ସାମ୍ନାକୁ ଆସିଛି ନୂଆ କରୋନା ଭାଇରସରେ ପଜିଟିଭ, କାରଣ ବର୍ତ୍ତମାନ ସେମାନଙ୍କୁ ପ୍ରଥମେ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାର କୌଣସି ବି ଲକ୍ଷଣ ଦେଖାଯାଇନଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ ଅନୁସାରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଚାଇନାରୁ, କାରଣ କିଛି ବି ଅପଡ଼େଟ୍ ଅନୁସାରେ ମଧ୍ୟ ବର୍ତ୍ତମାନ ଲକ୍ଷଣ ନଥାଇ ମଧ୍ୟ 1541 ଜଣଙ୍କୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି, ଯାହାଫଳରେ ବିଶ୍ୱବାସୀଙ୍କୁ ମଧ୍ୟ ଏହାର ଅଧିକରୁ ଅଧିକ ଚିନ୍ତା ପ୍ରକଟ ସୃଷ୍ଟି କରିଛି। ଆଜିର ପରବର୍ତ୍ତୀ ଖବର ଡାକ୍ତର ଚିଠା ଦେଖାଇ ଲୋକ ମାଗୁଛନ୍ତି ମଦ ପାସ୍, କାରଣ ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେରଳରେ, କାରଣ କେରଳ ସରକାରଙ୍କ ପକ୍ଷରୁ କିଛି ଦିନ ତଳେ ମଦ ଚାଲୁ କରିବା ପାଇଁ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ଲକ୍ଡାଉନ୍ ପ୍ରଭାବ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଥିବାବେଳେ ବର୍ତ୍ତମାନ କେରଳରେ ମଦ କିଣିବାକୁ ଯାଇ ଲୋକ ପୁଲିସକୁ ପାସ୍ ମାଗିବା ସହିତ ଡାକ୍ତରଙ୍କୁ ମଧ୍ୟ ପାସ୍ ମାଗୁଛନ୍ତି, କାରଣ କିଛି ପେସେଣ୍ଟ ମଧ୍ୟ ଅଛନ୍ତି ଯାହା ମଦ ପିଇବାକୁ ଚାହିଁଲେ ମଧ୍ୟ ଯାହା ମିଳିପାରୁନି, କାରଣ ବର୍ତ୍ତମାନ ଡାକ୍ତରଙ୍କୁ ପାସ୍ ମଗାଇ ଓ ପୁଲିସକୁ ପାସ୍ ମଗାଇ ମଦ ଆଣିବାକୁ ସରକାରଙ୍କ ପାଖରେ ବରଖାସ୍ତ କରିଛନ୍ତି। ଆଜିର ପରବର୍ତ୍ତୀ ଖବର କରୋନା ପୀଡ଼ିତାଙ୍କ ମୋବାଇଲ ବ୍ୟବହାର କରି ଫୋନ୍ ବ୍ୟବହାର କରି କରୋନାରେ ଆକ୍ରାନ୍ତ ହେଲେ ନର୍ସ କର୍ମଚାରୀ, ଏପରି କିଛି ସୂଚନା ଆସିଛି, କାରଣ ଆପଣ ଜାଣିପାରିଥିବେ କରୋନା ଭାଇରସ 9 ଘଣ୍ଟା ପର୍ଯ୍ୟନ୍ତ କୌଣସି ବି ବସ୍ତୁରେ ରହିପାରିବ, କାରଣ ଏପରି କିଛି ଅପଡ଼େଟ୍ ଆସିଛି ହରିୟାଣାର ଚଣ୍ଡିଗଡ଼ରୁ। ଆଜିର ପରବର୍ତ୍ତୀ ଖବର କରୋନା ଆକ୍ରାନ୍ତଙ୍କ ଚିକିତ୍ସା ସହାୟତା କରିବାକୁ ଗୌହାଟୀ IIT ନିର୍ମାଣ କଲା ରୋବୋଟ୍, କାରଣ ଏପରି କିଛି ସୂଚନା ଆସିଛି ଦିନକୁ ଦିନ ଡକ୍ଟରଠୁ ଆରମ୍ଭ କରି ନର୍ସକୁ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବାରୁ ଗୌହାଟୀ ଆସାମର IIT ଛାତ୍ର ରୋବୋଟ୍ ନିର୍ମାଣ କରିଛନ୍ତି, ଯାହାଫଳରେ ସମସ୍ତ ନର୍ସକୁ ମଧ୍ୟକୁ ଆରମ୍ଭ କରି ସମସ୍ତ ପେସେଣ୍ଟକୁ ମଧ୍ୟ ରୋବୋଟ୍ ଦ୍ୱାରା ସବୁକିଛି ମେଡ଼ିସିନ ଯୋଗାଇ ଦିଆଯାଇପାରିବ। ଆଜିର ପରବର୍ତ୍ତୀ ଖବର ଦଶମ ଦ୍ୱାଦଶ ଶ୍ରେଣୀର କେବଳ 29 ବିଷୟ ନେଇ ପରୀକ୍ଷା କରିବ CBSE, ଏପରି ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ, କାରଣ ଆପଣ ଜାଣିପାରିଥିବେ କିଛି ଦିନ ତଳେ ପ୍ରଥମଠୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ କରାଯାଇଥିବା ବେଳେ ବର୍ତ୍ତମାନ ନବମଠୁ ଆରମ୍ଭ କରି ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ମାତ୍ର 29 ବିଷୟରେ ପରୀକ୍ଷା ହେବ, ଯାହାଫଳରେ ସେମାନଙ୍କୁ ମଧ୍ୟ ପାସ୍ କରିବ ବୋଲି ବର୍ତ୍ତମାନ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ପକ୍ଷରୁ ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର ଖାଉଟି ସାମଗ୍ରୀର ଅଭାବ ନାହିଁ, ସପ୍ତାହକୁ 2 ଥର ବଜାରକୁ ଯାଆନ୍ତୁ, କରୋନା ସଂକ୍ରମଣ ଠାରୁ ଦୂରରେ ରୁହନ୍ତୁ ବୋଲି କହିଲେ ସୁରେନ୍ଦ୍ର କୁମାର, କାରଣ ଏପରି କିଛି ସୂଚନା ଆସିଛି, କାରଣ ଓଡ଼ିଶାର 4.5 କୋଟି ଜନତା ପାଇଁ ବର୍ତ୍ତମାନ ଖାଉଟି ସାମଗ୍ରୀର ଅଭାବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର ଆନ୍ଧ୍ରରୁ ଲୁଚି ଟ୍ରକ୍ରେ ଆସିଥିଲେ 60 ଜଣ ଦାଦନ ଶ୍ରମିକ, ଫଳରେ ବୀରମୂତ୍ରପୁର ଧରିଲା ପୁଲିସ, କାରଣ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଆପଣ ଜାଣିପାରୁଥିବେ 21 ଦିନିଆ ଭାରତ ଲକ୍ଡାଉନ୍ ହେବା ଫଳରେ ଲୋକମା ଦାଦନ ଶ୍ରମିକ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଯାଇଥିଲା, ଯାହାଦ୍ୱାରା ଆନ୍ଧ୍ରଠୁ ଆରମ୍ଭ କରି ବର୍ତ୍ତମାନ ତେଲେଙ୍ଗାନାରେ ସମସ୍ତ ଦାଦନ ଶ୍ରମିକ ରାତାରାତି ଘରକୁ ଆସିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ତାମିଲନାଡ଼ୁରେ ଫସି ରହିଥିବା 127 ଜଣ ଓଡ଼ିଆ ଦାଦନ ଶ୍ରମିକ ପାଖରେ ପହଞ୍ଚିଲା ଖାଦ୍ୟ ସାମଗ୍ରୀ।
ଆଜିର ପରବର୍ତ୍ତୀ ଖବର ଦରମା ନେବେ ନାହିଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରିମଣ୍ଡଳ ଏପରି କିଛି ସୂଚନା ଆସିଛି କାରଣ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ ସଚେତନ ପାଇଁ ବହୁତ ବଡ଼ ଘୋଷଣା କରିଛନ୍ତି କାରଣ ବର୍ତ୍ତମାନ ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସହିତ ମନ୍ତ୍ରିମଣ୍ଡଳ ବର୍ତ୍ତମାନ ସୁଦ୍ଧା ଦରମା ନେବେ ନାହିଁ ବୋଲି ଘୋଷଣା କରିଛନ୍ତି ଆଜିର ପରବର୍ତ୍ତୀ ଖବର ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ ସମସ୍ତଙ୍କୁ ସଚେତନ ଜାଗ୍ରତ କରିବା ପାଇଁ ଆପଣଙ୍କର ଗୋଟିଏ ସେୟାର ବଟନ୍ ହିଁ ବହୁତ ବଡ଼ ଭୂମିକା ଗ୍ରହଣ କରିପାରିବ ସେଥିପାଇଁ ଆପଣ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ।